ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଭକ୍ତ। ପଦାରେ ପଡ଼ିଲା କଂଗ୍ରେସ ବିଜେଡି ପ୍ରେମ। କହିଲେ, ପାଣ୍ଡିଆନ ମତେ ନବୀନଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି, ମୋ ବିଷୟରେ ମିଛ ଖବର ପ୍ରଚାର କରାଯାଉଛି। ଅସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ରବିବାର ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ପରେ ପରେ ନବୀନ ଡାକ୍ତରଙ୍କ ସହ ଆଲୋଚନା କରିବା ସମୟର ଦୁଇଟି ଭିଡିଓ ମଧ୍ୟ ଜାରି କରାଯାଇଥିଲା, ଯେଉଁଥିରେ ନବୀନ କହିଥିଲେ, "ମୁଁ ଭଲ ଅଛି, ଆଉ ଯଦି ଆପଣମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ତେବେ ନବୀନ ନିବାସ ଆସନ୍ତୁ।" ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଶୁଣିବା ପରେ ତାଙ୍କୁ ଭେଟିବାକୁ ହସ୍ପିଟାଲରେ ଭିଡ଼ ଜମାଇଥିଲେ ବିଜେଡି ନେତାଙ୍କ ସହ ସରକାରୀ ଦଳର ମନ୍ତ୍ରୀ ଓ ନେତାମାନେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ବିଜେପିର ଅନେକ ନେତା ମଧ୍ୟ ନବୀନଙ୍କୁ ଯାଇ ହସ୍ପିଟାଲରେ ଭେଟିଥିଲେ। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ନବୀନଙ୍କୁ ଦେଖିବାକୁ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଛଡ଼ାଯାଇ ନଥିବା କୁହାଯାଇଥିଲା। ଫଳରେ ପିସିସି ସଭାପତି ନବୀନ ପଟ୍ଟନାୟକଙ୍କୁ ମେଡିକାଲରେ ଆଉ ଭେଟି ପାରିନଥିଲେ। ଆଉ ଏଥିପାଇଁ ପୂର୍ବତନ ବିଜେଡି ନେତା ପାଣ୍ଡିଆନ ଦାୟୀ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ହୋଇଥିଲା। ହେଲେ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ପିସିସି ସଭାପତି। ଏସବୁ କଥା ମିଛ ବୋଲି ନିଜେ ଭକ୍ତ କହିଛନ୍ତି। ମତେ ନବୀନ ବାବୁଙ୍କୁ ଭେଟିବାକୁ ପାଣ୍ଡିଆନ ଅଟକାଇ ନାହାନ୍ତି, ବରଂ ଡାକ୍ତରମାନେ ଭେଟିବାକୁ ମନା କରିଥିଲେ ବୋଲି ସଫା ସଫା କହିଦେଇଛନ୍ତି ଭକ୍ତ ଦାସ। ତେଣୁ ମୁଁ ଯାଇପାରିନଥିଲି। ଡାକ୍ତରଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ ସତ, ହେଲେ ସିଏ ମତେ ଅଟକାଇ ନଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି, ତେବେ ତାହା ମିଛ। ଭିତରେ ପ୍ରବେଶ ନ କରିବା ପାଇଁ ସେ ଡକ୍ଟର ମାନେ, ଡକ୍ଟର, ସୁପରିନଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରିଦେଲେ ସବୁ ଲାଷ୍ଟରେ। ଖାଲି ସେ ଆଇସିୟୁ ପାଖରେ ଯେଉଁଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ, ଆଜ୍ଞା, ମୁଁ କାହାକୁ ଛାଡ଼ିବୁ। ଆପଣ କହିଲେ, ଆମକୁ କିଛି ଲୋକ ଡିମାଣ୍ଡ କରିଲେ। ପରେ ସେଥିରେ ସେ ହାର୍ଡ ଆଣ୍ଡ ଫାଷ୍ଟ ନେଇକି doctor, I was satisfied doctor statement. ଆଚ୍ଛା ସାର୍। ଡକ୍ଟରମାନଙ୍କ ଷ୍ଟେଟମେଣ୍ଟ ମୁଁ ତାପରେ କ'ଣ ହେଲା ମୁଁ ଜାଣିଛି। ସାର୍, ଚର୍ଚ୍ଚା ହେଉଛି ପାଣ୍ଡିଆନ ଆପଣଙ୍କୁ ମନା କଲେ। ଖବରକାଗଜରେ ନିର୍ଦ୍ଦିଷ୍ଟ ବାହାରିଛି। ଖବରକାଗଜ ପ୍ରକାଶ ପାଇଛି ଯେ ପାଣ୍ଡିଆନ ଆପଣଙ୍କୁ ଛାଡ଼ିଦେଲେ। ନାଇଁ, ନାଇଁ। ये राजनीतिक सदाचार है। कोई व्यक्ति बीमार है तो उससे मिलना एक कर्टसी होती है और मिलने जाने में किसी को कोई आपत्ति नहीं। ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲି ଭୁଲ କଥା। ସେ ମୋତେ କିଛି କହିଲେ ସାର୍, କିନ୍ତୁ କିଛି ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି ପ୍ରାକ୍ଟିକାଲି। ତେବେ ଭକ୍ତ ଦାସ ଆହୁରି କହିଥିଲେ ଯେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି। କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହୋଇଥିଲେ ବି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର ଓଡ଼ିଶା।